ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଶିବଲିଙ୍ଗର ବାସ୍ତବିକ ଅର୍ଥ କ'ଣ। ଫ୍ରେଣ୍ଡସ୍, ଅନ୍ୟ ଧର୍ମର ଲୋକ ଅଟ୍ଟହାସ୍ୟ କରି ଚର୍ଚ୍ଚା କରନ୍ତି ଯେ ହିନ୍ଦୁ ଧର୍ମରେ ଲିଙ୍ଗକୁ ପୂଜା କରାଯାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଲିଙ୍ଗର ଅର୍ଥକୁ ବିସ୍ତୃତ ରୂପରେ ଜାଣିବା ଆଉ ଲୋକଙ୍କ ମାଇଣ୍ଡକୁ ଆସୁଥିବା ଭ୍ରମକୁ ଦୂର କରିବା, କେବଳ ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଲିଙ୍ଗର ଅର୍ଥ ସଂସ୍କୃତରେ ଚିହ୍ନ ବା ପ୍ରତୀକ ହୋଇଥାଏ। ସେହିଭଳି ଶିବଲିଙ୍ଗର ଅର୍ଥ ଶିବଙ୍କ ପ୍ରତୀକ ହୋଇଥାଏ। ଯେମିତିକି ପୁରୁଷ ଲିଙ୍ଗର ଅର୍ଥ ହେଉଛି ପୁରୁଷଙ୍କ ପ୍ରତୀକ ଆଉ ସ୍ତ୍ରୀଲିଙ୍ଗର ଅର୍ଥ ହେଉଛି ସ୍ତ୍ରୀଙ୍କ ପ୍ରତୀକ। ଲିଙ୍ଗ ଶୂନ୍ୟ, ଆକାଶ, ବ୍ରହ୍ମାଣ୍ଡ, ଅନନ୍ତ, ନିରାକାର ଏବଂ ପରମ ପୁରୁଷଙ୍କ ପ୍ରତୀକ ହୋଇଥିବାରୁ ଏହାକୁ ଶିବଲିଙ୍ଗ କୁହାଯାଏ। ସ୍କନ୍ଦ ପୁରାଣରେ କୁହାଯାଏ, ଶିବଲିଙ୍ଗ ଅନନ୍ତ ହୋଇଥାଏ, ଅର୍ଥାତ୍ ଯାହାର ଅନ୍ତ କି ଆରମ୍ଭ ହୋଇନଥାଏ। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଶିବଲିଙ୍ଗର ଅର୍ଥ କାହାର ଲିଙ୍ଗ କିମ୍ବା ଯୋନି ହୋଇନଥାଏ। ପ୍ରକୃତରେ ଏହା କିଛି ଭ୍ରମିତ ଲୋକଙ୍କ ଦ୍ୱାରା ଆମ ପୁରାତନ ଧର୍ମଗ୍ରନ୍ଥକୁ ନଷ୍ଟ କରିବାକୁ ଆଉ ଇଂରେଜମାନଙ୍କ ଦ୍ୱାରା ଏହି ଖରାପ ବ୍ୟାଖ୍ୟାକୁ ଉତ୍ପନ୍ନ କରିଦିଆଯାଇଛି। ଆମେ ଜାଣନ୍ତି ଯେ ଗୋଟିଏ ଶବ୍ଦ ଅଲଗା ଅଲଗା ଅର୍ଥକୁ ବୁଝାଏ। ଯେମିତିକି ଓଡ଼ିଆରେ ଆମର ଗୋଟିଏ ଶବ୍ଦ ସୂତ୍ରକୁ ନେବା, ତେବେ ସୂତ୍ରର ଅର୍ଥ ଗଣିତର ସୂତ୍ର, ଲେଖନ, ଭାଗ୍ୟ ଆଉ ସମାଧାନକୁ ବୁଝାଏ। ସେହିଭଳି ଆଉ ଗୋଟିଏ ଯଦି ଅର୍ଥ ଶବ୍ଦକୁ ନେବା, ତେବେ ଅର୍ଥ ଶବ୍ଦର ଅର୍ଥ ହେଉଛି ସମ୍ପତ୍ତି ଆଉ ଭାବାର୍ଥକୁ ମଧ୍ୟ ବୁଝାଏ। ଶିବଲିଙ୍ଗର ଅର୍ଥ ଲକ୍ଷ୍ୟ, ଗୁଣ ଆଉ ଚିହ୍ନର ପ୍ରତୀକ ହୋଇଥାଏ। ଅନନ୍ତ ଶୂନ୍ୟରୁ ଜନ୍ମ ଆଉ ସେହି ଶୂନ୍ୟରେ ଲୀନ ହେବା କାରଣରୁ ଲିଙ୍ଗ କୁହାଯାଏ। ବ୍ରହ୍ମାଣ୍ଡରେ ଦୁଇଟି ଜିନିଷ ରହିଛି, ଉର୍ଜା ଏବଂ ପଦାର୍ଥ। ଆମ ଶରୀର ପଦାର୍ଥରେ ତିଆରି ଆଉ ଆତ୍ମା ଉର୍ଜାରେ ତିଆରି। ସେହିଭଳି ଶିବ ପଦାର୍ଥ ଆଉ ସତ୍ୟ ଉର୍ଜାର ପ୍ରତୀକ ବନି ଶିବଲିଙ୍ଗ ହୋଇଛି। ବ୍ରହ୍ମାଣ୍ଡରେ ଉପସ୍ଥିତ ସବୁକିଛି ଶିବଲିଙ୍ଗରେ ନିହିତ। ବାସ୍ତୁରେ ଶିବଲିଙ୍ଗ ଆମର ପୁରା ବ୍ରହ୍ମାଣ୍ଡର ଆକୃତି। ଶିବଲିଙ୍ଗ ଭଗବାନ ଶଙ୍କର ଆଉ ଦେବୀ ମାତା ପାର୍ବତୀଙ୍କ ବିକଳ୍ପ ରୂପ। ଏହି ସଂସାରରେ ଶିବଲିଙ୍ଗ ପୁରୁଷ ଏବଂ ସ୍ତ୍ରୀ ଦୁହିଁଙ୍କ ସମାନତାକୁ ବୁଝାଏ। ତେବେ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମାଇଣ୍ଡକୁ ଆସୁଥିବା ସେହି ଦୁଶ୍ଚିନ୍ତାକୁ ହଟେଇ ଦିଅନ୍ତୁ ଯେ ହିନ୍ଦୁମାନେ ଲିଙ୍ଗକୁ ପୂଜା କରନ୍ତି। ଶିବଲିଙ୍ଗ ପୁରା ବ୍ରହ୍ମାଣ୍ଡର ଆକୃତି। ସେଥିପାଇଁ ଆପଣମାନେ ଏଇଆ ବୁଝନ୍ତୁ ଯେ ଆମେ ସମସ୍ତେ ପୁରା ବ୍ରହ୍ମାଣ୍ଡକୁ ପୂଜା କରୁଛନ୍ତି। ଭଗବାନ ଶଙ୍କରଙ୍କ ବିଷୟରେ ପୁରା ଜାଣିବା ଆମ ମଣିଷ ପକ୍ଷରେ ସମ୍ଭବ ନୁହେଁ। ଫ୍ରେଣ୍ଡସ୍, ସେଥିପାଇଁ ଆମେ ଯେତିକି ଜାଣିଛୁ, ଆପଣଙ୍କ ପାଖରେ ଉପସ୍ଥାପନା କଲୁ। କିନ୍ତୁ ଆପଣମାନେ ଏହି ବିଷୟକୁ ନେଇ କ'ଣ ଜାଣନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ୍ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।